ପୁଅ ଝିଅ କେତେଟା ତମର? ମୋର ଝିଅ ଗୋଟେ। ଝିଅ ଗୋଟେ। ଆଉ ଘର କୋଠା ଘର ନା ଚାଳ ଘର? ନାଇଁ ଛାତ ଘର ଇଣ୍ଡିଆ ବାଇଶ ହଜାର ସେଇଟା ଜମି ଦେଲି ଯେ ସେଇଟା ପାଣି ଗଡ଼ିକେ ମଲା ଟିକେ କାମ କରିବା ଚାଳ ଘର। ଆମେ ଘରେ ଖାଉଛୁ। କେତେ ବୟସ ହେଲାଣି ତମକୁ? ଆଜ୍ଞା 60 ଷାଠିଏ ହେଲାଣି। ହେଲେ ଯେ ଆଧାର କାର୍ଡ଼ରେ 58 ଆଜ୍ଞା। ହଉ ମୁଁ ତମକୁ ଆଜ୍ଞା କିଛି ଦଉଛି ଘରେ ଖାଇବ, ଆଜ୍ଞା ବିସ୍କିଟ୍ ଖାଇବ ହେଲା। ଏବେ ଫ୍ରୁଟି ପିଇଦିଅ କାମ କରୁଛ, ଆଜ୍ଞା କେକ୍ଟା ଖାଇବ ହେଲା। ଆଜ୍ଞା ଆଉ ମୋ କାର୍ଡ଼ ଆଣିନି ତ ଅସୁବିଧା ସୁବିଧା ହେଲେ ଆଜ୍ଞା କହିବ। ଆଜ୍ଞା ଆପଣଙ୍କ ଆଜ୍ଞା ଖାଇପାରିବେ। ହଁ। ଆଉ 500 ଟଙ୍କା ରଖ। ଆଜ୍ଞା ଯାହା ଅସୁବିଧା ଘରେ ତେଲ ଲୁଣ ସଉଦା ଖାଇବ କିଣିକି ଆଜ୍ଞା ଆଜ୍ଞା ହେଲା। ଆଜ୍ଞା ତମେ ସବୁଦିନ ମୂଲ ଲାଗୁଛ ନା? ଆଜ୍ଞା ସବୁଦିନ। ସବୁଦିନ ଏଇ ଆଜ୍ଞା ବୟସରେ ମୂଲ ଲାଗୁଛ? ଆଉ କ'ଣ କରିବ ଆଜ୍ଞା। ଓହୋ। ଆଉ ଟିରେ ଅଧମାସେ ପାରାଲିସିସ୍ ମୁଁ ବି ଛୋଟା ଛୋଟା? ଆଜ୍ଞା ହଁ ହଁ। ଛୋଟା। ଗୋଡ଼ କଟି ଯାଇଛି? ନାଇଁ ନାଇଁ ସିଏ କ'ଣ ଭାଇ ବାଡ଼େଇ ଦେଲା। ବାଡ଼େଇ ଦେଲା? ହଁ ତମେ ଆମ ମେଡ଼ିକାଲ ଅଛି ଯେ ମୁଁ ନମ୍ବରଟା ଦେଇଦେବି, ତମେ ଆଜ୍ଞା ଯିବ ଦେଖେଇବ ସେଠି ମାଗଣାରେ ଚିକିତ୍ସା କର। କୋଉଠି ଆଜ୍ଞା? ଏ ଭୁବନେଶ୍ୱରରେ ଅଛି ଆଜ୍ଞା ହେଲା। ହଉ ମୁଁ କହିଦେବି, ମୁଁ ନମ୍ବର ଦେଇଦେବି, ଭିଜିଟିଂ କାର୍ଡ଼ ଆଣିଛି କ'ଣ ଦେଖିଦିଅ। ତମେ ଯିବ ମୋତେ କଲ୍ କରିକି ଆଜ୍ଞା ଦେଖେଇଦିଅ। ଆଉ ମାଉସୀ ଅଛି ନା ଘରେ? ଆଜ୍ଞା ସିଏ ପାରାଲିସିସ୍ ଆଉ ସବୁ କରିବାକୁ ପଡ଼ୁଛି ଆଉ। ମାଉସୀ ପାରାଲିସିସ୍? ରାନ୍ଧି ବାଢ଼ି ପାଣି ତାକୁ ଖାଇବାକୁ ଦେଇକି ଆସିବି ଇଆଡ଼େ ଆଉ। ଆଉ ସବୁ ନିଜେ କରିବି? ଆଜ୍ଞା ଦୁଆର ଘର ପାଣି ସବୁ ଆଜ୍ଞା 5ଟା ଗୋଟା ମିଳିଥିଲି ସିଏ ଯାଇ ସେଇଆକୁ 2.5 ଫୁଟେଇଛି। ମୁଁ ଦୁଇଟା ଖାଉଛି ଆଉ ଇଆଡ଼େ ବୁଲିକି କାହାକୁ ପଚାରୁଛି କୋଉଠି କାମ ଅଛି କ'ଣ ଅଛି। ତମ ଘରଟା କୋଉ ଜାଗାରେ କହିଲ? ଆଜ୍ଞା ଯୋଉ ବ୍ରାହ୍ମଣ ଛକଠୁ ଏଇ ଛକଠୁ ଯୋଉଟା ଫାର୍ମ ନାହିଁ କି ଜିତୁ ନା ତାଙ୍କ ପଛପଟକୁ ଆଉ ଫାର୍ମ ପଛକୁ ବାଣେଶ୍ୱରୀ ଠାକୁର ଅଛନ୍ତି ଆଉ। ନାଁ କ'ଣ କହିଲ? ରବୀନ୍ଦ୍ର ଭୋଇ। ତମ ନାଁଟା? ଆଜ୍ଞା ମୁଁ ପୁଣି ଆର ମାସକୁ ଆସିବି ଆଜ୍ଞା ହେଲା। ହଁ ଆଜ୍ଞା ଆସିବି। ତମେ ଖାଲି ଏଇ ଜାଗା କାମ କରୁଛ ନା ଆଉ କୋଉଠି କରୁଛ? ନାଇଁ ସବୁଆଡ଼େ ଯିଏ ଡାକିଲା ଗଲି ଆଉ। ଆଜ୍ଞା ଟୋକାଟା ମୁଁ ବାଡ଼ି କାହିଁକି ଛୋଟା ଏଇ ବୟସରେ କେମିତି କ'ଣ କାମ କରୁଛନ୍ତି ଆଉ ସେଟା କ'ଣ କରିବି ଆଉ। ଆଜ୍ଞା ବର୍ତ୍ତମାନ ଝିଅଟି ବାହାର କରିଛି ଆଉ ସେ ଝିଅ ବି ପଳେଇ ଯାଉଛି ଭାତ ତରକାରୀ ରାନ୍ଧିକି ଦେଇକି ଯାଉଛି। ଆଜ୍ଞା ସେ ଦେଢ଼ ଗ୍ରାମରେ ବାହାର କରିଛି। ଆଜ୍ଞା ଝିଅ ଅନଉଛି ତ? ହଁ ହଁ। ଆଉ ଭାଇ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ କେସ୍ କରିଦେଲି, ଜୁଇନ୍ କରିଦେଲା। ଏବେ କେସ୍ ଉଠେଇଲି ତାର 2ଟା 3ଟା ଛୁଆ ଆଉ ସିଏ କିଛି ଆଉ କରିପାରୁନି। ରଙ୍ଗ କାମକୁ ଯାଉଛି ଆଉ କେଉଁ କାମ ଜାଣିନି ନା। ତମେ ମେଡ଼ିସିନ ଫେଡ଼ିସିନ କିଛି ଖାଉଛ ନା? ବିପି ଡାଇବେଟିସ୍ ଏଗୁଡ଼ା କିଛି ଅଛି କି? ଆଜ୍ଞା ଆଉ ଅଛି ଆଉ ମୋ 60 ବର୍ଷ ହେଲାଣି ଆଉ ମୋ ଜୀବନକୁ ଆଉ ତମର ଥରେ ଚେକଅପ୍ କରିଦେବା ନେଇକି ହେଲା। ଆଜ୍ଞା କରିଦେବା ଗୋଡ଼ଟା ହେଇଛି ଖଣ୍ଡିଆ ହେଇଛି ସେଇଟା ଦେଖିଦେବା ହଁ ହେଲା। ହଉ ତମେ ଖାଅ, ଆଜ୍ଞା ଆମେ ଯାଉଛୁ। ଆଜ୍ଞା ଆର ମାସକୁ ଆସିବି। ହଁ ହଉ ଘରେ ତେଲ ଲୁଣ ସଉଦା କିଣି ନେଇକି ଘରକୁ ଯିବ। ହଁ ଆଜ୍ଞା ହଁ ଯାଉଛି। ହଁ ଆଜ୍ଞା ଆପଣ ହଉ ରହିଲି। ହଉ ହଉ।